ଶେଷରେ କଂଗ୍ରେସ ଛାଡ଼ିଲେ ପ୍ରକାଶ ବେହେରା ଏବଂ ବର୍ତ୍ତମାନ ତାଙ୍କ ଇସ୍ତଫାପତ୍ର ସେ ରାହୁଲ ଗାନ୍ଧୀଙ୍କୁ ପଠାଇ ସାରିଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି କହିଛନ୍ତି। ଆମ ସହିତ ସିଧାସଳଖ ନ୍ୟୁଜ୍ 18 ସହିତ ଏକ୍ସକ୍ଲୁସିଭ୍ଲି ଯୋଡ଼ିଛନ୍ତି ପ୍ରକାଶ ବେହେରା। ପଚାରି ବୁଝିବା ପ୍ରକାଶ ବାବୁ ଦଳ ଛାଡ଼ିଲେ। ମୁଁ ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି କ'ଣ ପାଇଁକି ମୁଁ ଦଳ ଛାଡ଼ିଛି ଏବଂ ଆଜି ନୁହେଁ, ଦୀର୍ଘ ପାଖାପାଖି ବର୍ଷେ ଗୋଟେ ବର୍ଷ ହେବ। ଏକଥା ମୁଁ ମଧ୍ୟ କହିଛି ଯେ ମୁଁ ଅଣଦେଖା ହେଉଛି, ବାରମ୍ବାର ଉପକୃତ ହେଉଛି ଏବଂ ଯେଉଁଭଳି ଭାବରେ ଗୁରୁତ୍ୱ ଦଳରେ ମିଳିବା କଥା ମିଳେ ନାହିଁ, ଏକଥା ମୁଁ ଆଗରୁ ମଧ୍ୟ କହିଥିଲି, କିଛି ନୂତନ କଥା ନୁହେଁ। ଆଜି ଯେତେବେଳେ ଶେଷ ସମୟରେ କୌଣସି ମୋ ଗ୍ରିଭାନ୍ସକୁ ନିଆଗଲାନି, ତେଣୁ ଗୋଟେ ଅଲ୍ଟରନେଟିଭ୍ ଥିଲା ରାସ୍ତା ମୋ ପାଖରେ। ଆପଣଙ୍କ ଲୋକପ୍ରିୟତା ଅଛି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଏବେ ଦିଗ କୁଆଡ଼କୁ ବିଜେଡ଼ି କଥା ଶୁଣାଉଥିଲେ ଏବଂ ବିଜେପି ଏବେ ଶୁଣାଉଥିଲାଣି? ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ତ ମୁଁ ଇସ୍ତଫା ଦେଲି ଏବଂ ଏକଥା ଆପଣଙ୍କୁ ଜଣାଇଛି ଏବଂ ମୋ ପରେ ମୁଁ ଆଜି ଆଲୋଚନା କରିବି ମୋ ଲୋକମାନଙ୍କ ସାଙ୍ଗରେ ଏବଂ ଯାହା ନିଷ୍ପତ୍ତି ନେବେ ତାହା କରେ। କାହା ନେତୃତ୍ୱ ପ୍ରତି ବେଶୀ ଆପଣଙ୍କର ମନରେ ଦୁର୍ବଳ ରହିଛି, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି? ଦେଖନ୍ତୁ, ଆଜିର ସମୟରେ ମୋର ନେତା ହେଉଛନ୍ତି ତାଙ୍ଗି ସାଲେପୁର ଜନତା ଏବଂ ତାଙ୍କୁ ନେଇକି ସବୁବେଳେ ମୁଁ ଚାଲିଛି। ମୋର ଖରାପ ସମୟରେ ସେମାନେ ଅଛନ୍ତି। ମୁଁ ଯେତେବେଳେ ସ୍ୱାଧୀନ ଭାବରେ ନିଜେ ଯାଉଥିଲି ସେତେବେଳେ ମଧ୍ୟ ଲୋକମାନେ ମୋତେ ସମର୍ଥନ ଦେଉଥିଲେ, ତେଣୁ ଲୋକମାନଙ୍କର ମତ ହିଁ ମୋର, ଯାହା ମେଜରିଟି ମୋର ଲୋକ ମତ ଦେବେ ସେହି ହିସାବରେ କାମ। କେତେ ଦିନ ଭିତରେ ନିଷ୍ପତ୍ତି ନେବେ? ଖୁବ୍ ଶୀଘ୍ର। ଧନ୍ୟବାଦ ପ୍ରକାଶ ବେହେରାଙ୍କ ସ୍ୱତନ୍ତ୍ର ସାକ୍ଷାତକାର ନ୍ୟୁଜ୍ 18 ଦେଖୁଥିଲେ। ତେବେ ଖୁବ୍ ଶୀଘ୍ର ସେ ତାଙ୍କ ନିଷ୍ପତ୍ତି ଶୁଣିବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ସେ ତାଙ୍କର ଦଳର କର୍ମୀ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ।